ତ ଗୁଡ୍ ମର୍ଣ୍ଣିଂ। ତ ମୁଁ ତ ଗୋଟେ ବିଗତ ଗୋଟେ ମାସ ହେଲା ରେଗୁଲାରଲି ଭିଡ଼ିଓ ଛାଡ଼ି ପାରିନି, ତ ଟିକେ ସମସ୍ୟା ପାଇଁ। ତ ଆଜି ପାଖରୁ ରେଗୁଲାରଲି ଏବେ ଗୋଟେ ଗୋଟେ ଭିଡ଼ିଓ ଆପଣ ପାଇବେ। ତ ଆଜି ମୁଁ ତ ଏଇଟା 7th କ୍ଲାସ୍ରେ ସବୁ ଛାଡ଼ିଦେଲି ପ୍ରାୟ, ଆଉ ତ ଲାଷ୍ଟ ସବଜେକ୍ଟ ରହିଛି, କିନ୍ତୁ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4ଟା ମୁଁ ଛାଡ଼ିନଥିଲି। ତ ଆଜି ସେ ପୂର୍ଣ୍ଣ ସଂଖ୍ୟାର ଫାର୍ଷ୍ଟ ଚାପ୍ଟର ମୁଁ ଛାଡ଼ିଦେଉଛି। ତ ଦେଖନ୍ତୁ, ତ ପୂର୍ଣ୍ଣ ସଂଖ୍ୟାର ତ ରୋଲ ଅଛି, ତ ମୁଁ ତାର ଯୁଗ ବିୟୋଗ ବିଲୋମ ନିୟମ ଅଲରେଡି ମୁଁ ତାର ପ୍ଲେଲିଷ୍ଟରେ ଏଡ୍ କରିଦେବି ଆଜି। ତ ଦେଖନ୍ତୁ, ଆଜି ତ ପୂର୍ଣ୍ଣ ସଂଖ୍ୟା ଉପରେ ଅଛି ଭିଡ଼ିଓ। ତ +3 ଏଇଟା ଗୋଟେ ସଂଖ୍ୟାରେଖା, ସଂଖ୍ୟାରେଖାର ନିୟମ ହେଉଛି ଡାହାଣ ଆଡ଼ୁ ଗଲେ ଅଙ୍କମାନଙ୍କର ମୂଲ୍ୟ ବଢ଼ିବ, ବାମ ପଟରୁ ଥିବା ସଂଖ୍ୟାର ଅଙ୍କମାନଙ୍କର ମୂଲ୍ୟ କମିବ। ତ ଏଇ ନିୟମ ଅନୁସାରେ ତ ପ୍ରଥମେ ଅଛି ତ +2 ଅପେକ୍ଷା 3 ବଡ଼। ଦେଖନ୍ତୁ, ଯେଉଁଠି ବଡ଼ କହିବ ତ ଆମେ ଡାହାଣକୁ ଯିବା, ଯଦି ବାମ କହି ମାନେ ସାନ କହିବ ଆମେ ବାମକୁ ଯିବା, ଏଇଟା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଠି +6 କରିଦିଅନ୍ତୁ। ତ ଦେଖ କହିଛି ଯେତେବେଳେ +2 ଅପେକ୍ଷା 3 ବଡ଼, ତ +2 ଠାରୁ 3 ବଡ଼ ମାନେ 1, 2, 3, ଅର୍ଥାତ କିଏ +5 ହବ, କ ତ +5 ହବ। ତାପରେ ସେ କହିଛି ଯେଉଁ -3 ଅପେକ୍ଷା 7 ବଡ଼, ଠିକ ଅଛି -3 ଏଠି ଅଛି, ତ 7 ବଡ଼ ହେଲେ ଆମେ 7 1କୁ ଯିବା, 1, 2, 3, 4, 5, 6, 7, ତ କେତେ ହେଲା +4 ଖଟା। ତ ତାପରେ କହିଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ଦେଖନ୍ତୁ, +4 ଅପେକ୍ଷା 7 କମ୍ ହେଲେ ବାମକୁ ଯିବା, ଯେତେବେଳେ କମ୍ କହିବ ଆମେ ବାମକୁ ଯିବା, ତ 1, 2, 3, 4, 5, 6, 7 ହେଲା କେତେ +3। ତ ନେକ୍ସଟ ପ୍ରଶ୍ନ ଅଛି, ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ଦେଖନ୍ତୁ, 0 ଠାରୁ 5 ବଡ଼ ଯେହେତୁ, ତ 0ରୁ ଆମେ 5 ଷ୍ଟେପ୍ ଡାହାଣକୁ ଯିବା, 1, 2, 3, 4, 5, ତ ଏଇଟା କେତେ ହେବ +5 ହବ। ତ ତାପରେ କହିଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5ର ସୂଚକ ବିନ୍ଦୁର କେଉଁ ପାଖରେ ରହିବ। ଦେଖନ୍ତୁ, ଯେହେତୁ ସାନ ସେ ବାମ ପଟରୁ ରହିବ ନିଶ୍ଚିତ, ଯୋଉଟା ବଡ଼ ଡାହାଣ ପଟରୁ ରହିବ। ତ ତାପରେ କହିଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ। ଦେଖନ୍ତୁ, -3 ଆଉ +2 ତ କେତେ ଏକକ, 1, 2, 3, 4, 5, ତ 5 ଏକକ ପାର୍ଥକ୍ୟ। ତାପରେ ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ। ଦେଖନ୍ତୁ, -4 ଠାରୁ +3, 1, 2, 3, 4, 5, 6, 7, 7। ତାପରେ ଦେଇଛି ଯୁଗଫଳ ନିର୍ଣ୍ଣୟ କର। ଦେଖନ୍ତୁ, ତ ଯୁଗ ବିୟୋଗର ତାର ସିଷ୍ଟମ ତ ଅଲରେଡି ମୁଁ ସେ ପ୍ଲେଲିଷ୍ଟ ଏଡ୍ କରିଦେବି, 4ଟା ଭିଡ଼ିଓ ଆପଣ ଦେଖିପାରିବେ। ତ ଠିକ୍ ଅଛି, +5 ଓ +8ର ଯୁଗଫଳ କେତେ। ତ ଦେଖନ୍ତୁ, +5 +8 ମିଶେଇଦେଲେ, ତ ଏଇଠୁ ଆମେ ବାହାରିବା +5, ତ ପୁଣି +8 ଗଲେ ଡାହାଣକୁ ଯିବା, ତ ଆହୁରି 8 ଷ୍ଟେପ୍ ମାନେ 8 5 13 ହବ। ତ ଏଠି କହିଛି ସଂଖ୍ୟାରେଖା ସାହାଯ୍ୟରେ କୌଣସି ସଂଖ୍ୟାର ଦେଖ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ, -3 ଓ +8ର ଯୁଗଫଳ। ଦେଖନ୍ତୁ, ଏଠି ଆମେ -3 ଗଲେ, ତ +8 ଯେତେବେଳେ କରିବା ଆମେ, ତ ୟାକୁ ଡାହାଣ ପଟୁ +8 ଯିବା, 1, 2, ତ ପ୍ରଥମେ -3 ତାପରେ +8, ତ 1, 2, 3, 4, 5, 6, 7, 8 ହେଲା +5, 2 ନମ୍ବର ଖଟା। ତାପରେ କହିଛି -7 ଓ +5ର ଯୁଗଫଳ କେତେ ହବ। ତ -7 ହେଲେ ଆମେ ପ୍ରଥମେ -7କୁ ଯିବା, ତ ଏଠୁ ଆମେ ଆଇଲେ -7, ତାପରେ +5 ଯେହେତୁ କହିଛେ ଆମେ 5 1କୁ ଡାହାଣକୁ ଯିବା, ତ 1, 2, 3, 4, 5, ତ -2 ହବ। ତ ଠିକ୍ ଅଛି, -4 -7ର ଯୁଗଫଳ କେତେ। ତ ଦେଖି ଦିଅନ୍ତୁ, ଯେତେବେଳେ -4 ଆଉ -7 ହବ ତ ମିଶେଇବେ ଯେତେବେଳେ, ତ ସମାନ କେତେ ହେଇଯିବ। ତ ଦେଖି ଦିଅନ୍ତୁ, -4 -7 ହବ -11। ଏଇଠି ଗୋଟେ ସିଷ୍ଟମ ମନେ ରଖନ୍ତୁ, ଯେତେବେଳେ ଏକା ପ୍ରକାର ସଂଖ୍ୟାକୁ ମିଶେଇବେ ତ ସେଇ ସମାନ ଚିତ୍ର ରହିବ, ତ ମାଇନସ୍ ମାଇନସ୍ ଥିଲେ ମାଇନସ୍ ରହିବ, ଆଉ ଯଦି +4 +4 ++7 ରହିବ ତ ସମାନ ସେଇ +11 ରହିବ। ଏଇଟା କେବଳ ଏକା ପ୍ରକାର ଚିହ୍ନ ପାଇଁ, ଯଦି ମାଇନସ୍ ମାଇନସ୍ ଥିବ ତାକୁ ମାଇନସ୍ କରି ମିଶେଇ ଦେଇକି ମାଇନସ୍ ରଖିବେ, ଯଦି ପ୍ଲସ୍ ପ୍ଲସ୍ ଥିବ ମିଶେଇକି ତାକୁ ପ୍ଲସ୍ ରଖିବେ, ଆଉ ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ରହୁଛି ତାହେଲେ ଏଠି କ'ଣ କରିବେ, ଏଇ ଯେଉଁ ବଡ଼ ସଂଖ୍ୟାରୁ ସାନଟାକୁ ଫେଟ ଦେବେ, 7 4 3, ତ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ଏଠି ସେଇ ଚିହ୍ନ ବସେଇଦେବେ, ମାନେ ଏଇଟା ଯୁଗ ବିୟୋଗ କ୍ଷେତ୍ରରେ ଏଇ ନିୟମଟା ପ୍ରଯୁଜ୍ୟ ହବ। ତ ସେଇ ନିୟମ ପ୍ରୟୋଗ କରି ଆପଣ ସବୁ ଯୁଗ କରିପାରିବେ। ତ ଠିକ୍ ଅଛି, ହଁ ଠିକ୍ ଅଛି, ତାପରେ ଯେତେ ଯୁଗଫଳ ଦେଇଛି ତୋର +8 ++3, ତ ସେଇ ନିୟମ ଆମେ ବ୍ୟବହାର କରିଦେବା, ତ ଯେତେବେଳେ ଏକା ପ୍ରକାର ପ୍ଲସ୍ ପ୍ଲସ୍ ଅଛି ଏଇଟା ପ୍ଲସ୍ ହବ, 8 3 ହେଉଛି 11। ତାପରେ ଦେଖନ୍ତୁ, +5 ++7 ଦେଇଛି, ତ ଏଠି ସେଇଭଳିଆ, ତ 7 5 କେତେ ହେଇଯିବ 12, ତ ଏଇଟା +12 ହେଇଯିବ, ଠିକ୍ ସେଇଭଳିଆ ଅଛି, ତ +5 ++3 ସମାନ ହେଇଯିବ +8, ତ -4 ପ୍ଲସ୍ ନା ଦେଇଛି ବିୟୋଗ କର ହେଇଟା ମାଇନସ୍ +8, ତ ଏଇଟା ଦେଖିଦିଅନ୍ତୁ। ତ ଏଇ ଯେଉଁ
ଅଛି ଯେଉଁ ବନ୍ଧନୀ ଏପଟ ଆଉ ସେପଟର, ତ ୟାର ବି ଗୋଟେ ନିୟମ ତ ଅଛି, ମୁଁ ଅଲରେଡ଼ି କହିସାରିଛି ସେ ଯେଉଁ ପ୍ଲେ ଲିଷ୍ଟରେ ଅଛି, ଯଦି ମାଇନସ୍ ତ ମାଇନସ୍ ଥ୍ରୀର ତ ପ୍ଲସ୍ ପ୍ଲସ୍ ରହିଲା, ସମାନ ଏଠି ହେବ ପ୍ଲସ୍, ଏଠି ହେବ ପ୍ଲସ୍, ଏଇଠି ମନେ ରଖିଦିଅନ୍ତୁ ଏକା ପ୍ରକାର ଚିହ୍ନ ଥିଲେ ପ୍ଲସ୍ ହେବ, ଅଲଗା ପ୍ରକାର ଚିହ୍ନ ଥିଲେ ମାଇନସ୍ ହେବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ସେମାନେ ମାଇନସ୍ ହେବ, ତ ଏଇଠି ସେଇ ସିଷ୍ଟମ୍ରେ କରିଦିଅନ୍ତୁ, ତ ପ୍ଲସ୍ ମାଇନସ୍ ଏଇଟା ମାଇନସ୍ ହେଇଯିବ, ତ ମାଇନସ୍ ଚାରି ତ ମାଇନସ୍ ଆଠ ସମାନ ହେଇଯିବ, ତ ଆଠ ଚାରି ମାଇନସ୍ ବାର ହେଲା, ତ ଏକା ପ୍ରକାର ଚିହ୍ନ ଥିଲେ ମୁଁ କହିଲି ତ ମିଶାଇ ଦେଇକି ସେ ଏକା ପ୍ରକାର ଚିହ୍ନ ରଖିବା, ଯଦି ଅଲଗା ପ୍ରକାର ଥିବ ବଡ଼ ପୋର୍ସନ୍ଟା ଫେଡ଼ିଦେବ, ତ ଠିକ୍ ଅଛି, ତ ତାପରେ ଅଛି କେତେ ମାଇନସ୍ ପାଞ୍ଚରୁ ବିୟୋଗ କରିବା ମାଇନସ୍ ଚାରି, ତ ଏଇଠି ଦେଖିଦିଅନ୍ତୁ, ତ ଏଠି ମୁଁ କହିଲି ଏକା ପ୍ରକାର ଚିହ୍ନ ଥିଲେ ପ୍ଲସ୍ ହେଇଯିବ ବନ୍ଧନୀ ଏପଟରୁ ସେପଟର, ଯଦି ଅଲଗା ପ୍ରକାର ଚିହ୍ନ ଥିବ ମାଇନସ୍ ହେବ, ଏଇଟା ହିଁ ତା ସୂତ୍ର ମନେ ରଖିଦିଅନ୍ତୁ, ତ ଏକା ପ୍ରକାର ଚିହ୍ନ ଥିଲେ ପ୍ଲସ୍ ହେଇଯିବ ଅଲଗା ପ୍ରକାର ଚିହ୍ନ ଥିଲେ ମାଇନସ୍ ହେଇଯିବ, ଏହା ଯେହେତୁ ଏକା ପ୍ରକାର ଅଛି ତ ମାଇନସ୍ ପାଞ୍ଚ ପ୍ଲସ୍ ଚାରି, ତ ବଡ଼ରୁ ସାନ ଫେଡ଼ିଦେବା, ପାଞ୍ଚରୁ ଚାରି ଗଲେ ଏକ, ତ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ତ ମାଇନସ୍ ବସିଦେବ, ତାପରେ ଦେଖିଛି ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି, ନିଶ୍ଚିତ ପାରିବା ଆମେ, ଯେହେତୁ ପୂର୍ଣ୍ଣ ସଂଖ୍ୟା ଆଗରୁ ଆମେ ଜଣାନଥିଲା, ତ ଏଇଟା ବଡ଼ ତ ଏଇଟା ଆମେ ଫେଡ଼ି ପାରିବା, ସମାନ ମାଇନସ୍ ଦୁଇ ହେବ, ତ ଶୂନରୁ ପ୍ଲସ୍ ଆଠ ବିୟୋଗ କରିପାରିବା କି, ନିଶ୍ଚିତ ପାରିବା, ତ ପ୍ଲସ୍ ଆଠ ଶହ ମାଇନସ୍ ତିନି ଯୋଗ କରିପାରିବା, ଯାହା ମାଇନସ୍ ପ୍ଲସ୍ ଆଠରୁ ମାଇନସ୍ ତିନି ଫେଡ଼ି ଆସିବ, ନା ତିନି ଫେଡ଼ି ଆସିବା, ପ୍ଲସ୍ ତିନି ଫେଡ଼ି ଆସିବା, ଦେଖନ୍ତୁ ପ୍ଲସ୍ ଆଠରେ ପ୍ଲସ୍ ମାଇନସ୍ ତିନି କରିବା ଯାହା, ତ ପ୍ଲସ୍ ଆଠରୁ ମାଇନସ୍ ମାନେ ପ୍ଲସ୍ ତିନିକୁ ଫେଡ଼ି ଆସିବା, ସମାନ କାହିଁକିନା ଏଇଠି ଦେଖିଦିଅନ୍ତୁ, ଯଦି ବନ୍ଧନ ଦେଇଯିବ ପ୍ଲସ୍ ଆଠ, ଏଇଟା ମାଇନସ୍ ପ୍ଲସ୍ କ'ଣ ହେବ ମାଇନସ୍ ତିନି, ତ ଏଠି ସେ ହେଇଯିବ ପ୍ଲସ୍ ଆଠ, ଏଠି ମାଇନସ୍ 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 ତିନି ହେଇଯିବ, ଅଲଗା ପ୍ରକାର ଚିହ୍ନ ଥିଲେ ମାଇନସ୍ ହେବ, ତ ଏକା ପ୍ରକାର ଚିହ୍ନ ଥିଲେ ପ୍ଲସ୍ ହେବ ବନ୍ଧନ ଏପଟ ସେପଟର, ତ ଠିକ୍ ଅଛି, ତାପରେ ଅଭ୍ୟାସ କାର୍ଯ୍ୟକୁ ଯିବା, ଦେଖନ୍ତୁ ଏଇଟା ଅଭ୍ୟାସ କାର୍ଯ୍ୟ ଏକ ଦଶମିକ ଏକର, ତ ଦେଖନ୍ତୁ ସେ ଦେଇଛି ଯେ ପ୍ରତିକ୍ରିୟାଟା ଦେଖାଅ, ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ, ଦେଖନ୍ତୁ ଏଇ ଯେଉଁ ସଂଖ୍ୟା ରେଖାର ପ୍ରଥମେ ଶୂନରୁ ଆରମ୍ଭ ହେଇଛି, ତ ଶୂନରୁ ଆରମ୍ଭ ହେଇ କେତେ ଯାଇଛି ମାଇନସ୍ ପାଞ୍ଚକୁ, ତ ଆମେ ପ୍ରଥମେ ମାଇନସ୍ ପାଞ୍ଚ ଲେଖିଲି, ତାପରେ ଯେହେତୁ ଏଠୁ ଯାଇଛି କେତେ ଏଇଟା ପ୍ଲସ୍ ପାଞ୍ଚ ଏକ ଛଅ ଏକ ସାତ, ତ ପ୍ଲସ୍ ସାତ ଲେଖିଲି, ସମାନ ଦେଖିଦିଅନ୍ତୁ, ଯେହେତୁ ଏଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲା ଯୁଗ ବିୟୋଗ କ୍ଷେତ୍ରରେ, ତ ସାତରୁ ପାଞ୍ଚ ଗୋଟେ ଦୁଇ, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ତ ପ୍ଲସ୍ ବସେଇଦେବ, ହେଇଗଲା ଅତି ସହଜ, ତ ଦେଖିଦିଅନ୍ତୁ ଏଠି ଯେହେତୁ ଡାହାଣକୁ ଯାଇଛି ଏଇଟା ହେଉଛି ପ୍ଲସ୍ ହେବ, ତ ପ୍ଲସ୍ ଦଶ, ପୁଣି ଯେତେବେଳେ ବାମକୁ ଫେରିଛି କେତେ ଏକକ ଫେରିଛି ଦେଖନ୍ତୁ, ସରି ଏଇଟା ସାତ ନୁହଁ, ଏଇଟା ଦେଖିଦିଅନ୍ତୁ ଏଇଟା ଟିକେ, ତ ଏଇଟା କେତେ ଏକକ ଇଆଡ଼ୁ ଯାଇଛି ପ୍ଲସ୍କୁ, ତ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର, ତ ଏଇଟା ବାର ଏକକ ହେବ, ତ ଏଇଟା କେତେ ହେଇଛି ପ୍ଲସ୍ ବାର, ସମାନ ଏଇଟା କେତେ ହେବ ବାରରୁ ପାଞ୍ଚ ଗଲେ କେତେ ହେବ ପ୍ଲସ୍ ସାତ ହେଲା, କାହିଁକିନା ବାରରୁ ପାଞ୍ଚ ଗଲେ ସାତ, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ପ୍ଲସ୍ ବସିବ, ତ ଏଠି ସେଭଳିଆ ଠିକ୍ ସେଭଳିଆ ଏଠୁ ଯାଇଛି ଦଶ ପ୍ଲସ୍ ଦଶ, ତ ଏଠୁ ଫେରିଛି କେତେ, ତ ଏଇଟା ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର, ତ ପ୍ଲସ୍ ସତର ନା ସରି ମାଇନସ୍ ସତର, ଯେହେତୁ ବାମକୁ ଫେରିଛି ମାଇନସ୍ ସତର, ଏଇଟା ଦେଖନ୍ତୁ ଏଇଟା ଯାଇଛି ଡାହାଣକୁ ପ୍ଲସ୍ ଦଶ, ତ ଫେରିଛି ବାମକୁ ତ ମାଇନସ୍, ତ ସମାନ ହେଇଗଲା କେତେ ଦଶ, ସତରରୁ ଦଶ ମାନେ ସାତ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା, ଆଉ ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେ ଚିହ୍ନ ବସିବା, ତ ଗୋଟେ ଯୁଗ ଗୋଟେ ବିୟୋଗ ଥିଲେ କିମ୍ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ, ଯଦି ଏକା ପ୍ରକାର ଥିବ ମିଶାଇ ଦେଇକି ସେ ସମାନ ଚିହ୍ନ ରଖିବା, ମାନେ ଏଇଟା ଯୁଗ ବିୟୋଗର ନିୟମ, ତ ସତରରୁ ଦଶ କଲେ ସାତ, ସାତ ପୂର୍ବରୁ କେତେ ଅଛି ମାଇନସ୍, ସତର ପୂର୍ବରୁ ତ ମାଇନସ୍ ଚିହ୍ନ ବସିଲା, ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ତ ଦୁଇ ନମ୍ବରଟା, ଦୁଇ ନମ୍ବରଟା କ'ଣ ଦେଇଛି, ତ ଗୋଟେ ସେ ଭାରତ ମାନଚିତ୍ର କରିଛି, ତ ସବୁ ମାନେ ସହର ନାଁ ଲେଖିଛି ଓ ତା ତାପମାତ୍ରା ଲେଖିଦେଇଛି, ତ ଦୁଇ ନମ୍ବର ତା ଦେହରେ ଶ୍ରୀନଗର ମାଇନସ୍ ଦୁଇ, ସିମଲା ପ୍ଲସ୍ ପାଞ୍ଚ, ତ ପୁରୀ ପ୍ଲସ୍ କୋଡ଼ିଏ, ଚେନ୍ନାଇ ପ୍ଲସ୍ ଟ୍ୱେଣ୍ଟି ଟୁ, ଉଟି ହେଉଛି ପ୍ଲସ୍ ଥାର୍ଟିନ୍ ମାନେ ପ୍ଲସ୍ ତେର ମାନେ ଧନାତ୍ମକ ସଂଖ୍ୟା, ତ ସେ କହିଛି କି ପ୍ରଥମେ କହିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, ଦେଖନ୍ତୁ ୟା ଭିତରୁ କେଉଁଟା ସବୁଠାରୁ ବଡ଼, ତ ବଡ଼ କେତେ ହେବ ପ୍ଲସ୍ ବାଇଶ, ତ ଲେଖିଦେବା ପ୍ଲସ୍ ଟ୍ୱେଣ୍ଟି ଟୁ ମାନେ କିଏ ହେବ ଚେନ୍ନାଇ, ପ୍ଲସ୍ ଟ୍ୱେଣ୍ଟି ଟୁ ମାନେ ଚେନ୍ନାଇ, ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ, ତ ଏଇଟା ଅଛି ମାଇନସ୍ ଦୁଇ ଶ୍ରୀନଗର, ଶ୍ରୀନଗର ତ ମାଇନସ୍ ଦୁଇ, ତାପରେ ଅଛି କେଉଁ ସ୍ଥାନର ତାପମାତ୍ରା ବେଙ୍ଗଲୁରୁ ତାପମାତ୍ରା ଠାରୁ ଆଠ ଡିଗ୍ରୀ କମ୍, ତ ବେଙ୍ଗଲୁରୁର ତାପମାତ୍ରା କେତେ, ତ ଏଠି ତ ବେଙ୍ଗଲୁରୁ ଏଠି ଦେଇନାହିଁ, ତ ପ୍ରଶ୍ନଟା ଭୁଲ ମିଷ୍ଟେକ୍ଲି, ତ ତାପରେ ଦେଇଛି ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ, ଦେଖନ୍ତୁ ଶ୍ରୀନଗର ଆଉ ଉଟି, ଶ୍ରୀନଗର କେତେ ଅଛି ମାଇନସ୍ ଦୁଇ, ତ ଉଟି କେତେ ଅଛି ପ୍ଲସ୍ ଥାର୍ଟିନ୍,
ତ ମାଇନସ୍ ଦୁଇରୁ ଯଦି ଆମେ କାଉଣ୍ଟ କରିବା ତ ଏଠି ଏଠି ଅଛି ମାଇନସ୍ ଦୁଇ ମାଇନସ୍ ଏକ ତ ଏଇଟା ହେଉଛି ତେର ତ ଏଇଟା ହେଉଛି ତେର ତ ତେର କେ ଚଉଦ ଏକ ପନ୍ଦର ପାର୍ଥକ୍ୟ ହେଉଛି ପନ୍ଦର ହେବ ତ ଠିକ୍ ଅଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ଶ୍ରୀନଗର କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଷୋହଳ ଦେଖିଦିଅନ୍ତୁ ଷୋହଳ କାହା କାହା ମଧ୍ୟରେ ହେଉଛି ଷୋହଳ କାହାର ହେଉଛି ତେର ପାଞ୍ଚ ତେର ଦୁଇ ତ କେତେ ହେଉଛି ତେର ମାଇନସ୍ ଦୁଇ ତେର ଦୁଇ ପନ୍ଦର ହେଉଛି ତ ଠିକ୍ ଅଛି ଷୋହଳ ଡିଗ୍ରୀ ସେଲସିୟସ୍ କାହାର କାହାର ମଧ୍ୟରେ ପାର୍ଥକ୍ୟ ହେଉଛି ଦେଖିଦିଅନ୍ତୁ ଷୋହଳ ପାଞ୍ଚ ଏକୋଇଶ ହେଉଛି ଷୋହଳ ଦୁଇ ଗଲେ ଚଉଦ ହେଉଛି ତ ଷୋହଳ ଡିଗ୍ରୀ ପାର୍ଥକ୍ୟ ଏଠି ନାହିଁ ଥ୍ୟାଙ୍କ ୟୁ ତ ତାପରେ ଦେଖନ୍ତୁ ତିନି ନମ୍ବରଟା ତ ଗୋଟେ ପ୍ରତିଯୋଗିତା ହେଉଥିଲା ପ୍ରତିଯୋଗୀ ଗୋଟେ ଭଲ ମାନେ ଠିକ ଉତ୍ତର ପାଇଁ ପ୍ଲସ୍ ନମ୍ବର ଓ ଭୁଲ ଉତ୍ତର ଲାଗି ମାଇନସ୍ ୱାନ୍ ଦିଆହେଉଥିଲା ତ ସିଏ ଚାରିଟା ରାଉଣ୍ଡରେ ଜଣେ ରଖିଛି ସାତ ତ ମାଇନସ୍ ତିନି ପାଞ୍ଚ ଓ ମାଇନସ୍ ପାଞ୍ଚ ତ ଏତିକି ମାର୍କ ରଖିଛି ତେବେ ସେ ମୋଟ କେତେ ନମ୍ବର ପାଇଲା ତ ଆମେ ଏହାକୁ ଷ୍ଟୁଡ଼େଣ୍ଟକୁ ମିଶାଇ ଦେବା ସାତ ପ୍ଲସ୍ ମାଇନସ୍ ତିନି ତ ମାଇନସ୍ ପାଞ୍ଚ ପ୍ଲସ୍ ମାଇନସ୍ ପାଞ୍ଚ ତ ପ୍ଲସ୍ ପାଞ୍ଚ ହେଇଗଲା କାହିଁକିନା ଏଇଟା ଏଇଟା ପ୍ଲସ୍ ତ ଏ ଦୁଇଟା ମାଇନସ୍ ତ ମାଇନସ୍ ଦୁଇଟାକୁ ଆମେ ଗୋଟେ ସାଇଡ଼୍ କରିଦେବା ସମାନ ଦେଖନ୍ତୁ ମାଇନସ୍ ତିନି ମାଇନସ୍ ପାଞ୍ଚ ତ ଏହାକୁ ଆମେ ମିଶାଇ ଦେବା ତାପରେ ପ୍ଲସ୍ ସାତ ପ୍ଲସ୍ ପାଞ୍ଚ ତ ଏହାକୁ ଆମେ ମିଶାଇ ଦେବା ଠିକ୍ ଅଛି ଦେଖନ୍ତୁ ତ ଦେଖ ଏଇଟା ମାଇନସ୍ ପାଞ୍ଚ ତ ବୁଝିବା ପାଇଁ ମୁଁ ଆଉ ଟିକେ ସର୍ଚ୍ଚ କରିଦେଉଛି ମାଇନସ୍ ତିନି ମାଇନସ୍ ପାଞ୍ଚ ତ ଠିକ୍ ଅଛି ସମାନ ଏଠି କ'ଣ କରିଦିଅନ୍ତୁ ତ ମାଇନସ୍ ପାଞ୍ଚ ଲେଖା ହେଲା ତ ଏହାକୁ କ'ଣ କରିବେ ମିଶାଇ ଦେବା ତ ଏହାକୁ ବି ମିଶାଇ ଦେବା ପାଞ୍ଚ ତିନି କେତେ ହେବ ମାଇନସ୍ ଆଠ ପ୍ଲସ୍ ସାତ ପାଞ୍ଚ କେତେ ବାର ତ ବାରରୁ ଆଠ ମାନେ ଚାରି ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ମାଇନସ୍ ଏଇଟା ପ୍ଲସ୍ ପ୍ଲସ୍ ମିଶାଇ ଦେବା ଅର୍ଥାତ୍ ସେ ଚାରି ନମ୍ବର ପରୀକ୍ଷାରେ ପାଇଛି ମୋଟ ଉପରେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ପାଞ୍ଚଶହ ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା ତେବେ ସେହି ସମୟରେ ଉକ୍ତ ଜାହାଜର ଦୁଇଟିର ମଧ୍ୟରେ ଦୂରତା କେତେ ଠିକ ଅଛି ଏଇଟା କରିଦେବା 5000 ମିଟର ପ୍ଲସ୍ 1500 ମିଟର ସବୁ ମିଶାଇ ଦେବା ତ ଏତିକି ଦୂରତା ଦୂରତାଟା କେବେ ମାଇନସ୍ ହେବନି ଦୂରତା ସବୁବେଳେ ପ୍ଲସ୍ ହେଇଥାଏ ତ 6500 ମିଟର ତ ତାପରେ ଅଛି ଗୋଟେ କୁହୁକ ବର୍ଗ ଅଛି ତ ପ୍ଲସ୍ ଦୁଇ ପ୍ଲସ୍ ଆଠ ଶୂନ ତ ମାଇନସ୍ ତିନି ପ୍ଲସ୍ ଏକ ପ୍ଲସ୍ ଚାରି ପ୍ଲସ୍ ଚାରି ମାଇନସ୍ ଛଅ ମାଇନସ୍ ସାତ ଆଠ ହେଇଗଲା ମାଇନସ୍ ସାତ ପ୍ଲସ୍ ଚାରି ମାଇନସ୍ ଛଅ ମାଇନସ୍ ଦୁଇ ମାଇନସ୍ ତିନି ମାଇନସ୍ ଚାରି ଶୂନ ମାଇନସ୍ ଦଶ ପ୍ଲସ୍ ୱାନ୍ ତ ସିଏ କହିଛି ଯେ କୁହୁକ ବର୍ଗ ଡାହାଣର ବାମକୁ ଉପରୁ ତଳକୁ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟାଗୁଡ଼ିକ ଯୁଗ ସର୍ବଦା ସମାନ ହୁଏ ଦେଖନ୍ତୁ ତ ଇଆଡ଼ୁ ମିଶାଇଲେ ଯେତିକି ହେବ ତ ଇଆଡ଼ୁ ମିଶାଇଲେ ସେତିକି ହେବ ତ ଏଇ କୋଣଟାକୁ ମିଶାଇଲେ ବି ସେତିକି ହେବ ତେବେ ଯାଇକି ସେଇଟା ଗୋଟେ କୁହୁକ ବର୍ଗ ହେବ ସେ କହିଛି ଏ ଦୁଇଟା ଭିତରୁ କେଉଁଟା କୁହୁକ ବର୍ଗ ଠିକ୍ ଅଛି ଆମେ ଇଆଡ଼ୁ ମିଶାଇ ଦେବା ଆଠ ଦୁଇ ଦଶ ପ୍ଲସ୍ ଦଶ ଚାରି ଏକ ପାଞ୍ଚ ଚାରି ଏକ ପାଞ୍ଚ ଏଇଟା ତ ଯେହେତୁ ମାଇନସ୍ ଅଛି ପାଞ୍ଚରୁ ତିନି ଗଲେ କେତେ ହେଇଯିବ ତ ଦୁଇ ମାଇନସ୍ ଦୁଇ ତ ସାତ ଛଅ କେତେ ହେଲା ସାତ ଛଅ ତେର ମାଇନସ୍ ତେରରୁ ପ୍ଲସ୍ ଚାରି ଗଲେ ତେରରୁ ପ୍ଲସ୍ ଚାରି ପଳେଇବ ତ ବୋଇଲେ ମାଇନସ୍ ନଅ ତ ଏଇଟା ଦେଖନ୍ତୁ ଯେହେତୁ ଅଲଗା ଅଲଗା ହେଇଗଲା ତ ଏଇଟା ଆଉ କୋଉ ଭାବରେ ହେଇପାରିବନି ତ ଏଇଟାକୁ ମିଶାଇକି ଚେଷ୍ଟା କରିବା ସାତ ଛଅ ତେର ତେରରୁ ଚାରି ଗଲେ କେତେ ହେଇଗଲା ତ ମାଇନସ୍ ନଅ ତ ଚାରି ତିନି ସାତ ଦୁଇ ନଅ ମାଇନସ୍ ନଅ ତ ଦଶରୁ ଏକ ନେ ଏଇଟା ମାଇନସ୍ ନଅ ତ ଇଆଡ଼ୁ ମିଶାଇ ଦେବେ ମାଇନସ୍ ଛଅ ମାଇନସ୍ ଚାରି ମିଶିକି ମାଇନସ୍ ଦଶ ଦଶରୁ ଏକ ନେ ମାଇନସ୍ ନଅ ତ ଚାରି ତ ଦଶ ତିନି ତେର ତେର ଚାରି ଗଲେ ମାଇନସ୍ ନଅ ତ ଏଇଟା ସେଇ ମାଇନସ୍ ନଅ ତ ଏମିତି ବି ମାଇନସ୍ ନଅ ହେଲା ତ ଇଆଡ଼ୁ ବି ମାଇନସ୍ ନହେଲା ତ ଗୁଣ ଦେଲେ ଏଇଟା ଗୁଣଟା ବି ମାଇନସ୍ ନଅ ହେଉଛି ତ ଏଇଟା ହେଉଛି ସାତ ତିନି ଦଶରୁ ଏକ ନେ ମାଇନସ୍ ନଅ ତ ଏଇଟା ହେଉଛି ହବ କୁହୁକ ବର୍ଗ ସେଇଟା ଆଉ କୁହୁକ ବର୍ଗ ହେଇପାରିବ ନାହିଁ ତ ସେ କହିଛି ଯେ କୁହୁକ ବର୍ଗର କ'ଣ ତ ଇଆଡ଼ୁ ମିଶାଇଲେ ଯେତିକି ହେଉଥିବ ତ ଇଆଡ଼ୁ ମିଶାଇଲେ ସେତିକି ହେଉଥିବ ତ କୋଣରୁ ମିଶାଇଲେ ବି ସେତିକି ହେଉଥିବ ତେବେ ଯାଇକି ସେଇଟା କୁହୁକ ବର୍ଗ ହେବ ଯେହେତୁ ଇଆର ଏଇଟା ଏଇଟା ଅଲଗା ଅଲଗା ହେଇଗଲା ତ ଏଇଟା କୁହୁକ ବର୍ଗ ହେଇପାରିବନି ତ ଏଇଟା ହେଉଛି ହବ କୁହୁକ ବର୍ଗ ତାପରେ ଛଅ ନମ୍ବର ଦେଖନ୍ତୁ
ଥାର୍ଡ଼ ଦେଖି ଦିଅନ୍ତୁ, ସେ କହିଛି ଯେ ତ ଏଇଟାକୁ ନେଇକି ଏ ବି ର ମୂଲ୍ୟ ଦେଇଛି କ ଖ ଗ ଘ ଚାରିଟା ପ୍ରମାଣ କରିବା ପାଇଁ ଯେ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ ହେଉଛି କି ନାହିଁ। ଠିକ ଅଛି, ବାମ ପାର୍ଶ୍ୱ କେତେ ଦେଇଛି ଆମେ ଲେଖିଦେବା ଏ ମାଇନସ ମାଇନସ ବି। ତ ଆମେ ତାକୁ ହିସାବ କରିବା, ଏଠି ଏ କେତେ ହେବ ଦେଖି ଦିଅନ୍ତୁ, ଏଠି ଏ ହେଉଛି 12 ତ ବି ହେଉଛି 15 କଟା। ତ ଦେଖି ଦିଅନ୍ତୁ, ତ ବାଦ ନେଇଯିବା 12 ମାଇନସ ସରି ମାଇନସ ମାଇନସ 15 ସରି କେତେ ହେଇଯିବ, ମାଇନସ ମାଇନସ ହେଇଯିବ ପ୍ଲସ, ତ 12 ପ୍ଲସ 15 ସରି ହେଲା 27। ତ ଏଇଟା ବି ସେଭଳିଆ ହେଇଯିବ ଏ ପ୍ଲସ ବି 12 ପ୍ଲସ 15 ସରି 27। ଦେଖିଦେବ ଧାରାଟା, ତ ଏ କେତେ ବି କେତେ ଲେଖିଦେବା, ତ ବାମ ପାର୍ଶ୍ୱ ନେବା ଆମେ ଏ ମାଇନସ ହୋଲ ଇନ୍ଟୁ ମାଇନସ ଇଜିକାଲ ଟୁ ବି। ତ 12 ମାଇନସ ମାଇନସ 15 ମୁଁ କିଛି କରିନାହିଁ, ଖାଲି ଏ ବଦଳରେ 12 ବସେଇଛି, ବି ବଦଳରେ 15 ବସେଇଛି, ସମାନ 15 12 ହେଲା 27। ତ ଏଠି ସେଭଳିଆ ଏ 15 12 ମିଶେଇଦେଲେ କେବଳ 27। ଏମିତି ଧାରାରେ କରିବେ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ତାପରେ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ ବ୍ରାକେଟ ରଖିବେ ପ୍ରମାଣିତ। ଠିକ ଅଛି, ତାପରେ ଆମେ ଆଉ ଗୋଟେ ନେବା, ଏଠି ଆମେ ଏ ନେବା 222 ଏ ଇଜିକଲ ଟୁ 222 225 ବି ଇଜିକଲ ଟୁ 321। ତ ଠିକ ଅଛି, ତ ଏଠି ସେଭଳିଆ ନେଇଯିବା 225 ମାଇନସ 4 ଇଣ୍ଟୁ 2321 ସମାନ ସେଇ ମାଇନସ ମାଇନସ କ'ଣ ହେଇଯିବ, 15 ଖୋଲିଲେ ପ୍ଲସ୍ ହେଇଯିବ, ତ 225 ପ୍ଲସ୍ 321 ତ ମିଶାଇ ଦେବେ ଯେତିକି ହେଲା ସେତିକି। ତ ଏଇଟା ସେଇଭଳିଆ 225 ପ୍ଲସ୍ 321 ତ ମିଶାଇ ଦେଲେ ହେଇଯିବ କେତେ, 5 4 6 ଏଇଟା ସେଭଳିଆ 5 4 6 ହେଇଯିବ। ଠିକ ସେଇଭଳିଆ ଆମେ କରିପାରିବା, ତ ସିଟା ଦେଇଛି ସେଭଳିଆ ଏ ଇଜିକାଲ ଟୁ ମାଇନସ 8 ବି ଇଜିକାଲ ଟୁ କରିଦେଇଛି 0। ଠିକ ଅଛି, ଆମେ ସେମିତି ବସେଇଦେବା, ତ ଏଠି କେତେ ବସେଇଦେବା ମାଇନସ 8 ବ୍ରେକେଟ ଇଣ୍ଟୁ ବ୍ରେକେଟ 0 ସମାନ ହେଇଯିବ କେତେ, ମାଇନସ 8, କାହିଁକିନା 0 0 ମିଶିନେ ସେଇଆ, ତ ଏଠି ମାଇନସ 8 ପ୍ଲସ 0 ସମାନ ହେଲା ମାଇନସ 8, ତ ପ୍ରମାଣିତ। ତ ଠିକ ସେଭଳିଆ ତା ପରଟା ଏ ଦେଇଛି କେତେ ମାଇନସ 18 ବି ଦେଇଛି କେତେ 16 ପ୍ଲସ 16। ତ ଠିକ ଅଛି, ଏଠି କେତେ ମାଇନସ 8 18 ତ ମାଇନସ ମାଇନସ 16 ସମାନ ଦେଖ କଥା ହେଇଯିବ ମାଇନସ 18 ପ୍ଲସ 16। ତ ଏଠି ଦେଖନ୍ତୁ, ଏଠି ମାଇନସ ମାଇନସ ପ୍ଲସ ହେଇଯିବ, ତ ମାଇନସ 18 ପ୍ଲସ 16 ସମାନ ମାଇନସ 2, ତ ଏଇଟା ବି ସେ ହେଇଯିବ ମାଇନସ 2, କାହିଁକିନା ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଆ, 18 ରୁ 16 ମାନେ 2, ତ ବଡ଼ ସଂଖ୍ୟା ପୂର୍ବରୁ ମାଇନସ ଅଛି ମାଇନସ ବସିବ। ତ ଠିକ ଅଛି, ତାପରେ ଦେଖନ୍ତୁ ଏଇଟା ତ ଆହୁରି 7 ନମ୍ବରଟା, ତ ଦେଖନ୍ତୁ ସରଳ କରିଦେଇଛି, ସରଳ କର 7 ନମ୍ବର, ତ ଏଇଟା ହେଉଛି କେତେ ପ୍ଲସ 5 ପ୍ଲସ ମାଇନସ 7 ମାଇନସ ମାଇନସ 3। ତ ସେ ଯେଉଁ ବନ୍ଧନୀ ନିୟମ ବ୍ୟବହାର କରିକି ଆମେ କରିବା, ତ ସେମାନେ ହେଇଯିବ କେତେ ପ୍ଲସ 5, ଏଠି ଦେଖନ୍ତୁ ପ୍ଲସ ମାଇନସ ମାଇନସ 7, ତ ପ୍ଲସ ପ୍ଲସ ନା ମାଇନସ ମାଇନସ ପ୍ଲସ 3। ଦେଖନ୍ତୁ ଏ ପ୍ଲସ ଦୁଇଟା ଗୋଟେ ସାଇଡ୍ କରିଦେବା, ପ୍ଲସ 5 ପ୍ଲସ 3 ମାଇନସ 7 ସମାନ 5 3 କେତେ ହେଇଯିବ ପ୍ଲସ 8 ମାଇନସ 7 ସମାନ ହେଲା ପ୍ଲସ 1। ଓକେ, 8 ରୁ 7 ଗଲେ ଏକ, ବଡ଼ ସଂଖ୍ୟାର ପୂର୍ବରୁ ଚିହ୍ନ ଅଛି ପ୍ଲସ ପ୍ଲସ ବସିଲା, ଏଠି ଖାଲି କିଛି ନାହିଁ, ମୁଁ ଖାଲି ବନ୍ଧନୀ ଖୋଲି ଦେଇଛି, ତ ପ୍ଲସ ମାଇନସ ମାଇନସ କରିଛି, ତ ଏଠି ମାଇନସ ମାଇନସଟା ପ୍ଲସ କରିଛି, ଏହା ପ୍ଲସ ଦୁଇଟାକୁ ଏଠି ମିଶାଇ ଦେଇଛି। ତ ଖଟା ତ ମାଇନସ 18 ପ୍ଲସ ମାଇନସ 3 ମାଇନସ 12 ସମାନ ଏଠି ସେଭଳିଆ ହେବ, ତ କେତେ ହେଇଯିବ ମାଇନସ 18 ପ୍ଲସ ମାଇନସ କେତେ ହେବ ମାଇନସ 3 ତ ମାଇନସ 12। ତ ଦେଖିଦିଅନ୍ତୁ ଯେହେତୁ ସବୁ ମାଇନସ ହେଇଗଲା, ତ ଏଇଠି ଦେଖନ୍ତୁ ଏଇଟା ହେଉଛି ମାନେ ମିଶାଇ ନିୟମ, ତ ଯେହେତୁ ସବୁ ମାଇନସ ହେଇଗଲା ତାକୁ ଖାଲି ମିଶାଇଦେବା ଆମେ, ଏଇଠି ବ୍ରାକେଟ୍ ଦେଇଦେବି ମଝିରେ ପ୍ଲସ୍ ଦେଇଦେବା ହେଇଗଲା, ତ ମାଇନସ 18 ବାର 30 3 33। ତ ତାପରେ ଅଛି ପ୍ଲସ 25 ମାଇନସ ପ୍ଲସ 7 ତାପରେ ଅଛି ପ୍ଲସ ମାଇନସ 18। ଠିକ ଅଛି, ଆମେ ପ୍ରଥମେ ବନ୍ଧନୀ ଖୋଲିବା, ତ ପ୍ଲସ 25 ପ୍ଲସ ମାଇନସ କେତେ ହେବ ମାଇନସ 7 ପ୍ଲସ ମାଇନସ ମାଇନସ 18। ଠିକ ଅଛି, ଏଇଠି ଯଦି ଏଇଟା ମାଇନସ ଅଛି ତ ଆମେ ଏଠୁ ବ୍ରାକେଟ୍ ଦେଇଦେବା ମଝିରେ ପ୍ଲସ୍ କରିଦେବା ହେଲା, ଏଇଠି ଏଇଠି ବ୍ରାକେଟ୍ ଦେଇଦେବା ଆଉ ଏଇଠି ପ୍ଲସ୍ କରିଦେବା, ଏଇଠି ତ ମାଇନସ ଅଛି ବାହାରେ, ଖୋଲିଦେଲେ ଏଇଟା ଦେଖନ୍ତୁ ବନ୍ଧନୀ ଖୋଲିଦେଲେ ଏଇଟା ମାଇନସ ହେଇଯିବ, ଏଇଟା ବି ସେ ମାଇନସ ହେଇଯିବ, ତ ସମାନ କେତେ ହେଇଯିବ ପ୍ଲସ 25 ମାଇନସ 25 ସମାନ ହେଲା 0। ତ ଠିକ ସାର୍, ଆଉ ଗୋଟେ ଅଛି, ତ ମାଇନସ 35 ମାଇନସ ମାଇନସ 20 ତ ପ୍ଲସ ମାଇନସ 14। ତ ଏଠି ସେଭଳିଆ ପ୍ରଥମେ ବନ୍ଧନୀ ଖୋଲିଦେବା, ତ ମାଇନସ 35 ତ ପ୍ଲସ 20 ତ ଏଠି ହେଇଯିବ ମାଇନସ 14,
ঠিক আছে, আমি মাইনাস সংখ্যা দুটা গোটে সাইড করব, তো মাইনাস পঁয়ত্রিশ মাইনাস চৌদ প্লস কুড়িয়ে দেখি দিও, তো এই চৌত্রিশ আর চৌদ কু মিশাই দেলি, সরি হল মাইনাস পাঁচ চার নয় তিন চারি অনচাশ প্লস কুড়িয়ে, তো এটি দেখি দিও, পুনি গোটে সংখ্যা পড়ে গেল, তো বড় সংখ্যা সান সংখ্যা ফেড় দেব অনচাশ কুড়ি অনত্রিশ, তো বড় সংখ্যা পড়ে মাইনাস, তো মাইনাস বসাই দেব হয়েগল। তারপরে প্রশ্ন অছি যে আট নম্বরটা, শ্যামলী তার ঘর পাখর পঁচিশ মিটর পূর্ব গলা, ঠিক আছে, সপোজ এটা তার ঘর, তো এইটু গলা পঁচিশ, এইটু বাহারা সে এইটু পঁচিশ মিটর পূর্ব গলা, তো তাপরে গলা পরে এটু পঁচিশ মিটর গলা, তাপরে সে কোন কলা গলা পরে সতেইশ মিটর পশ্চিম ফেরলা, পুনে এটু সতেইশ মিটর সে পশ্চিম ফেরি গেল, এটা সতেইশ মিটর এটা পঁচিশ মিটর, ঠিক আছে, তো তবে সে কেউ দূরে কেতে দূরর অছি, তো যেহেতু পশ্চিমকু পড়ে আসি অধিক, তো পশ্চিমর অছি, তো কেতে দূরর অছি পঁচিশ মাইনাস সতেইশ, গলা পঁচিশ ফেরিলা মাইনাস সতেইশ, তো পঁচিশ মানে মাইনাস দুই, অর্থাৎ সে পশ্চিম দিগরে দুই মিটার দূরে অছি, নয় নম্বরটা, তো ঠিক আছে দেখুন যুগফল কেতে হব স্থির কর, তো ঠিক আছে মাইনাস আট প্লস সাত মাইনাস ছ প্লস পাঁচ মাইনাস চারি প্লস তিন মাইনাস দুই প্লস এক, তো ঠিক আছে এটা দেখুন, তো মাইনাস সংখ্যাকে মু গোটে সাইড করিদেউছি, এটা মাইনাস এটা মাইনাস এটা মাইনাস এটা মাইনাস, তো ঠিক আছে মাইনাস আট মাইনাস ছ মাইনাস চারি মাইনাস দুই, এটা প্লস সাত প্লস পাঁচ প্লস তিন প্লস এক হয়েগল, তো এটি কম করি, তো এইটি গোটে মাইনাস রখিবি, এটি ব্রেকেট দিয়ে দিই, তো ইয়া ভিতরটা আমি মিশাই দেব আট ছ চৌদ চারি অঠর দুই কুড়িয়ে হল, তো প্লস, তো এখন মিশে বেলা মিশাই দেবি সাত পাঁচ বার তিন পনেরো কে ষোল, তো তারপরে কোণ করি, তো বড় সংখ্যা সান সংখ্যা কুড়িয়ে রু ষোল গেলে কেতে হব চারি, বড় সংখ্যা পূর্ব মাইনাস মাইনাস বসাই দেব হয়েগল, সংখ্যাগুলো প্রথমে যোড়ি যোড়ি করে নেই, তারপরে যুগফল কেতে হব স্থির কর, হ্যাঁ ঠিক আছে হব, তো মাইনাস আট প্লস সাত মাইনাস ছ প্লস পাঁচ মাইনাস চারি প্লস তিন মাইনাস দুই প্লস এক, ঠিক আছে যোড়ি যোড়ি আমি নেওয়া, তো এটা যোড়লি, তো ঠিক আছে এটা বি আমি যোড়ি দেবা, এমনি নিয়ে যা, ঠিক আছে ঠিক আছে, সব যোড়ি যোড়ি আনলি দিদিটা, দেখুন তো যোড়ি দেলি এ দুইটা এ দুইটা এ দুইটা এ দুইটা, ঠিক আছে, তো কেতে হইব ওটা দেখুন, যেতবে বন্ধনী দেবা আমি, তো এটা কেতে হইব মাইনাস হইব, তো আট সাত কেতে হইব এক, তো এটা বি সবুলা মাইনাস হইব, তো ইয়ে বি সবুলা মাইনাস হইব, তো ইয়ে বি সবুলা মাইনাস হইব, কাইটা খুলিলে সেটা প্লস হব, তো আট সাত এক, তো এটি কেতে হইব ছ পাঁচ এক, তো চার তিন গণে এক, তো দুই এক এক, সমান চারটা এক হয়ে গেল, তো এখন পুঁ যদি মিশাই দেবা সেই সমান মাইনাস চারি হয়ে, তো এইটি মু কাইকি প্লসটা কু মাইনাস কলি তা মাইনাসটা প্লস কলি, তো যদি মানে সেমিতি ন করিকি, তো মাইনাস আট প্লস সাত, তো মাইনাস ছ প্লস পাঁচ মাইনাস চারি প্লস তিন মাইনাস দুই প্লস এক, তো এখন যদি মু টোটাল নেওছি দেখ, এটি আট সাত কেতে হব এক, বড় সংখ্যার মাইনাস মাইনাস হব, তো এটি সেগুলো প্লস, তো এটা কেতে হব, তো মাইনাস ওয়ান হব, তো এটা বি সেগুলো মাইনাস ওয়ান হব, তো এটা বি সেই মাইনাস ওয়ান হব, সমান হব মাইনাস চার, থ্যাংক ইউ, কাইকি এটি প্লস ছিলাম মু তাকে কাইকি মাইনাস খুলি, যেহেতু আমি বন্ধনী দিয়ে দেলে, তো এটা মাইনাস খুলে, যেহেতু বন্ধনী খুলে এটা মাইনাস হয়ে যাব এটা প্লস হয়ে যাব, তো সেইভাবে অনুসারে সেটা হব, তো যোগফল স্থির করে দিয়েছি মাইনাস চারি প্লস মাইনাস তিন প্লস মাইনাস দুই প্লস মাইনাস ওয়ান প্লস শূন্য প্লস ওয়ান প্লস টু প্লস থ্রি প্লস ফোর, তো এগুলো সব দিয়েছি প্লস, তো ঠিক আছে, তো দেখে দিও এটা, তো এটা মাইনাস চারি, তো এটা প্লস মাইনাস কত হবে মাইনাস তিন মাইনাস দুই মাইনাস এক শূন্য, তো এটা আসবে প্লস চারি প্লস তিন প্লস দুই প্লস না সরি প্লস এক আরম্ভ এক দুই তিন চার, ওকে, তো এটা খালি বন্ধনী খুলে দিয়েছে আর কিছু করাই, তো মু একু মিশাইবি হল, যেটা আমি বন্ধনটা খুলে দেবা, তো ইয়ে সব মাইনাস হয়ে যাব, তো কত গেল চার তিন সাত দুই নয় দশ
প্লাস শূন্য তো একুশে বেড়ে আমি মিশাই দেওয়া চার তিন সাত দুই নয় দশ তো মাইনাস দশ প্লাস দশ শূন্য হয়ে যাব তো দশ দশ হলে শূন্য থ্যাংক ইউ তো ইয়ারে এক দশমিক দুই ছাড় দেবি তো ইয়ার যে বুঝিয়া অনুশীলনটা অনেক তো সেটা প্লে লিস্টে অ্যাড করে দেবি কিনা দেখুন সেটা বুঝলে এটাই করি বহুত সহজ হয়ে যাব থ্যাংক ইউ।